ଗଞ୍ଜାମ ଜିଲ୍ଲାରେ କରୋନା ଦିନକୁ ଦିନ ତାର କାୟା ବିସ୍ତାର କରି ଚାଲିଛି। ପ୍ରବାସୀଙ୍କଠାରେ ଚିହ୍ନଟ ପରେ ବର୍ତ୍ତମାନ ଏହା ସଂଗରୋଧ କେନ୍ଦ୍ର ବାହାରେ ମଧ୍ୟ ଚିହ୍ନଟ ହେଲାଣି। ବିଭିନ୍ନ ଜାଗାରେ ଏହା ଗୋଷ୍ଠୀ ସଂକ୍ରମଣର ରୂପ ନେଲାଣି। ଏହି ଭୟାବହକୁ ଏଡ଼ାଇବା ପାଇଁ ତଥା ନିୟନ୍ତ୍ରଣରେ ରଖିବା ପାଇଁ ଗଞ୍ଜାମ ଜିଲ୍ଲାପାଳ ଜୁନ୍ 30 ପର୍ଯ୍ୟନ୍ତ ଜିଲ୍ଲାକୁ ମଧ୍ୟାହ୍ନ 12ଟାରୁ ସକାଳ 7ଟା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସଟ୍ଡାଉନ୍ ଘୋଷଣା କରିଛନ୍ତି। ତା ସହ ସକାଳ 7ଟାରୁ ଦିନ 12ଟା ପର୍ଯ୍ୟନ୍ତ ଅତ୍ୟାବଶ୍ୟକୀୟ ଜିନିଷ ପରିବା ଗ୍ରୋସରୀ କ୍ଷୀର ଆମିଷ ଓ ଔଷଧ ଦୋକାନ ଖୋଲା ରହିବା ପାଇଁ ଅନୁମତି ଦେଇଛନ୍ତି। ଆଜି ଆବଶ୍ୟକୀୟ ନଥାଇ କିଛି ଅମାନିଆ ଗାଡ଼ିରେ ବୁଲୁଥିବା ବେଳେ ଏମାନଙ୍କଠାରୁ ବେଲଗୁଣ୍ଠା ତହସିଲଦାର ସରୋଜ କୁମାର ବେହେରା 17,700 ଟଙ୍କା ଜରିମାନା ଆଦାୟ କରିଥିବା ବେଳେ ଏନ୍ଏସି ନିର୍ବାହୀ ଅଧିକାରୀ ତଥା ଅତିରିକ୍ତ ତହସିଲଦାର ଧରଣୀଧର ବେହେରା 16,200 ଟଙ୍କା ଜରିମାନା ଆଦାୟ କରିଛନ୍ତି। ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠାରୁ ସିଏଚ୍ ସୁରେଶ ସୁବୁଦ୍ଧିଙ୍କ ରିପୋର୍ଟ, ଉତ୍କଳ ଖବର।